ଆଇଥିଲା ମିଠା ମକା ଚାଷୀ ଭାଇ ଆମର ଆଗରୁ କରୁଥିଲେ ହାଇବ୍ରିଡ୍ ମକା କିନ୍ତୁ ଏଥର ସେ ଜାଣିଶୁଣି ଆମେ ତାଙ୍କୁ ମିଠା ମକା ଦେଲୁ ଏଇ ଯେ ତାଙ୍କର କ'ଣ ଉନ୍ନତି ହେଇପାରୁଛି କି ଚାଷୀର କ'ଣ ଉନ୍ନତି ହେଇପାରୁଛି ସେଇଟା ଜାଣିବା ପାଇଁ ତେଣୁ ଆମର ମିଠା ମକା ଯେଉଁ ସୁଗାର 75 ଦିଆହେଇଥିଲା ତାର ଦୂରତା ରଖା ହେଇଥିଲା 1.5 ଫୁଟ 2 ଫୁଟରେ 1.5 ଫୁଟ ଏବଂ ତାକୁ କୁହାହେଇଥିଲା ଯେ ଲାଇନ୍ ସୋଇଂ କରିବା ପାଇଁ ଭାଇ ବି ଆମର ଲାଇନ୍ ସୋଇଂ କରିଛନ୍ତି ଏବଂ ଦୂରତା ବି ଠିକ୍ ମେଣ୍ଟେନ୍ କରିଛନ୍ତି ତା ସହିତ ଠିକ 21 ଦିନ ହେଲା ପରେ କୁହାହେଇଥିଲା ଯେ କୁଡ଼ା ଖୁସା କରିକି ହୁଡ଼ା ଟେକି ଦେବା ପାଇଁ ତ 21 ଦିନରୁ ଟିକେ ଅଧିକା ହେଇଯାଇଛି ସତ କିନ୍ତୁ ତାପରେ ଚାଷୀ ଭାଇ ଆମର ପାଗ ଯୋଗ ହେଇନଥିଲା ବୋଲି କରିନଥିଲେ ଏବେ କୁଡ଼ା ଖୁସା କରିକି ହୁଡ଼ା ଟେକି ଦେଇଛନ୍ତି ତେଣୁ ତାପରେ 45 ଦିନ ପରେ ଦେଖିବା ଯେ ପୁଣି କେମିତି କୁଡ଼ା ଖୁସା କରାଯାଏ ତାକୁ ହୁଡ଼ା ଟେକାଯିବ ଆମର ଏଠି ବି ଚାଷୀ ଭାଇଙ୍କୁ ଦିଆହେଇଥିଲା ମିଠା ମକା ଚାଷ କରିବା ପାଇଁ ଆଉ ଭାଇ ବି ଆମର ଏଠି କରିଛନ୍ତି 45 ଦିନ ବି ଗଛ ହେଇସାରିଛି ଦେଖନ୍ତୁ ଗଛ ବି ଅଲରେଡି ବାହାରି ଆସିଲାଣି ଇଏ ଫିଲ୍ଡରେ ଦେଖନ୍ତୁ ଇଏ ବି ଅଲରେଡି ହେଇ ଆସିଲାଣି ଆଉ ତା ସହିତ 45 ଦିନରେ ଆମର ଭାଇ ଖତ ସାର ଦେଇକି ପୁଣି ବି ଟିକେ କୋଡ଼ା କୁସା କରିଥିଲେ ଯଦ୍ୱାରା କି ଗଛର ବଢିଆ ବି ଗ୍ରୋଥ ହେଇଛି ତା ସହିତ ବି ଫଳ ବି ବଢିଆ ଆସିଛି ଆଉ ମୁଁ କହିବି ଯେ ଚାଷୀ ଭାଇଙ୍କି ଆଉ 10-15 ଦିନ ଅପେକ୍ଷା କଲା ପରେ ଆକୁ ଭାଙ୍ଗିବା ପାଇଁ ଯୋଉଟାକି ତାର ଠିକ୍ ଷ୍ଟେଜ୍ ଆସିଥିବ ଯୋଉଟାକି ମିଠା ମକାକୁ ଉନ୍ନତ କରେଇପାରିବ।